ବୁଲିଲି ସହର ରାଇଜ ବାହାର, ଦେଖିଲି ଅନେକ ଗାଥା। ମନ ଲୋଭିଲାନି ପେଟ ପୁରିଲାନି, କହିବି ମୋ ଗାଁ କଥା। କାହିଁ କେଉଁ ଦିନୁ ବିରୂପା ବହୁଛି, ଆରମ୍ଭର ମୁଖ ସାକ୍ଷୀ। ଜିଲ୍ଲା ସୀମାନ୍ତରେ ବ୍ରାହ୍ମଣୀ ସଙ୍ଗମେ, ବୁଲଉଛି ସିଏ ଆଖି। କିଏ କହେ ରାଣୀ ଇନ୍ଦ୍ରାବତୀ ନାମେ, ହୋଇଅଛି ନାମ ତାର। ମା ଚଣ୍ଡୀ ଦେବୀ କୃପା ବର୍ଷୁଅଛି, ପରିଚୟ ଇନ୍ଦୁପୁର। ପୁରାଣ କଥାରେ ମା ଚଣ୍ଡୀ ପୁଣି, ମୁଣ୍ଡ ଖାଲି ଖାଉଥିଲା। ବରଷକେ ଥରେ ମାନସିକ କରି, ମାଟି ହାଣ୍ଡି ମଣ୍ଡା ଦେଲା। ପହିଲି ସୁରୁଜ ମୁରୁଜ ବୁଣିଲେ, ପଡ଼େ ସେ ନଦୀର ଜଳେ। ନଦୀର ପାଣିକୁ ବୋହି ନେଇ ପୁଣି, ଶିବ ଜଟା ଧାରେ ଢାଳେ। ଗ୍ରାମ ନାମେ ପୁଣି ଶୈବପୀଠ ଏଠି, ନାମ ତାଙ୍କ ଇନ୍ଦ୍ରେଶ୍ୱର। ସପନରେ ଆସି ଗୋପନରେ କହି, ରହିଛନ୍ତି ସ୍ୱପ୍ନେଶ୍ୱର। ଦୁଃଖରେ ସୁଖରେ ମକର ମେଳାରେ, ପୂଜା ପାଏ ମା ତାରିଣୀ। ଘଡ଼ିଏ ବସିଲେ ତା ପୀଠରେ ଯାଇ, ମନ ନିଏ ସିଏ କିଣି। ସଙ୍ଗମ ପୀଠରେ ହୁଏ କେତେ ପୂଜା, ନାମ ସଂକୀର୍ତ୍ତନ ନାନା। ବାରୁଣୀ ନାମରେ ପ୍ରସିଦ୍ଧ ଓଡ଼ିଶା, ପୁଣି ମା ହୁଏ ମାର୍ଜନା। ଗାଁ ଭିତରେ ଯେ ସ୍ଥାନ ପାଇଅଛି, କେତେ କେତେ ପୁଣି ସାହି। ସବୁରି ଦାୟିତ୍ୱ ମୁଣ୍ଡରେ ମୁଣ୍ଡେଇ, ଅଛି ଆମ ହାଟ ଚାହିଁ। ପୁରୁଖା ଅମଳେ ରାଜା ଘର ଲୋକେ, କରୁଥିଲେ ଦେବୀ ପୂଜା। ତାଙ୍କରି ନାମରେ ବାବୁଘର ମେଢ଼, ଥାନପତି ନାମେ ସଜା। ପୂଜା ପାଉଛନ୍ତି ମଦନ ମୋହନ, ରାଜ ଉଆସକୁ ଲାଗି। ଗ୍ରାମ ଚାରିପଟେ କେତେ ଦେବା ଦେବୀ, ସୁଖରେ ଦୁଃଖରେ ଭାଗି। ଅଙ୍ଗନବାଡ଼ିଠୁ ପ୍ରାଥମିକ ଯାଏ, ସବୁଠି ପିଲାଙ୍କ ମନ। ବାଳିକାମାନଙ୍କ ପାଇଁ ସେ ସ୍ୱତନ୍ତ୍ର, ଉଚ୍ଚ ବିଦ୍ୟାଳୟ ପୁରାତନ। ନଦୀ ନାମେ ଏଠି ମହାବିଦ୍ୟାଳୟ, ଗ୍ରାମ ନାମେ ବିଦ୍ୟାଳୟ। କାହିଁ ଦିନୁ ଅରବିନ୍ଦ ଶିକ୍ଷା କେନ୍ଦ୍ର, ଶିଶୁ ମନ୍ଦିରର ଲୟ। ସଂସ୍କୃତି ପରମ୍ପରା ଆମରି ଜାତି, ନାହିଁ ଭେଦ ଭାବ ଏଠି। ସବୁ ଧର୍ମ ଏଠି ବାସ କରୁଛନ୍ତି, ହସରେ ଲୁହରେ ଭେଟି। ଗାଁ ପୁଅ ଯେବେରେ ଲଙ୍ଗଳ ମୁଣ୍ଡେଇ, ଯାଏ ବିଲ ଡିହ ପାଶେ। ପାଣି କାଦୁଅରେ ରକତ ନିଗାଡ଼େ, ସୁନା କ୍ଷେତ ତାର ହସେ। ବରଷକେ ଥରେ ପାର୍ବଣ ଋତୁରେ, ମା ହୁଏ ଆବିର୍ଭାବ। ବ୍ରାହ୍ମଣୀ ବିରୂପା ସଙ୍ଗମ ସ୍ଥଳରେ, ବାରୁଣୀ ସ୍ନାନ ଉତ୍ସବ। ଜୀବନ୍ତ ସମାଧି ନେଇଥିଲେ ପୁଣି, ତ୍ୟାଗିଥିଲେ ସେ ନିଃଶ୍ୱାସ। ବାଲିପାଳ ମଠେ ପୂଜା ପାଉଛନ୍ତି, ବାବା ସେ କଣ୍ଡୁରୀ ଦାସ। କେନ୍ଦ୍ରାପଡ଼ା ଆଜି ରାଇଜ ବିଖ୍ୟାତ, ବଳଦେବ ଜୀଉ ପୀଠ। ଖ୍ରୀଷ୍ଟପୂର୍ବେ ଶେତ, କେଉଁ ସନଠାରୁ ଅଛି ବଳଦେବ ମଠ। କିମ୍ବଦନ୍ତୀ କୁହେ କାହିଁ କେଉଁ କାଳୁ, କଦମ୍ବ ବଂଶର ରାଜା। ପରିବାର ସହ ଆମ ଗ୍ରାମେ କଲେ, ମଦନ ମୋହନ ପୂଜା। ଅତୀତରେ ଦିନେ ଆସିଥିଲା ବନ୍ୟା, କାଳ ରୂପରେଖ ସାଜି। ଭାଙ୍ଗିଥିଲା ବନ୍ଧ କରିଥିଲା ଘାଇ, ଚିହ୍ନ ବର୍ଣ୍ଣ ଅଛି ଆଜି। ଦେଖିଛି ସେ ପୁଣି, ବିକଟାଳ ରୂପ ଅନେଶତ ମହାବାତ୍ୟା। ପଶୁ ବଳି ପ୍ରଥା ବନ୍ଦ ଯେ ହେଲାଣି, ହଉନାହିଁ ଆଉ ହତ୍ୟା। କେତେ କେତେ ପୁଣି ଏଇ ମାଟି ପୁଅ, ଦେଶ ପାଇଁ ଆଜି ଲଢ଼େ। ତାଙ୍କ ନାମେ ପୁଣି ନିଜ ଜନ୍ମଭୂମି, ଗୌରବ ଆୟୁଷ ବଢ଼େ। ଦେଶ ବିଦେଶରେ ରହିଛନ୍ତି କେତେ, ସଭିଏଁ ହୁଅନ୍ତି ନିଜର। ଆଜି ବି ଚାଲୁଅଛି ମାଗଣାରେ ସେବା, ଗୋପବନ୍ଧୁ ପାଠାଗାର। ଯୁବ ପରିଷଦ ନାମେ ଏଠି ପିଲା, କରନ୍ତି ଗ୍ରାମର କାମ। ସୁଖରେ ଦୁଃଖରେ ପାଖେ ଛିଡ଼ା ହୋଇ, ରଖନ୍ତି ଏହାର ନାମ। ଭାରି ଇଚ୍ଛା ଥିଲା ଲେଖିବି ଦିନେ ମୁଁ, ମୋର ଗ୍ରାମ ଇତିହାସ। ବଖାଣିବି ଦିନେ ପୁରୁଖା ମହିମା, ହେଲେ ନଥିଲା ସାହସ। ଏଇ ଗାଁ ମାଟିରେ ଜନମ ମୋହର, ନିଃଶ୍ୱାସେ ପାଣି ପବନ। କଥାରେ କଥାରେ ପେଟ ପୁରିଯାଏ, କିଣି ହୋଇଯାଏ ମନ। ଏନ୍ତୁଡ଼ି ଶାଳ ଯେ ଏଇଠି ମୋହର, ବୟସର ଡାଳେ ଡାଳେ। ମଲାବେଳେ ମୋର ଗୋଟିଏ ପ୍ରାର୍ଥନା, ଶୋଇବି ତୋହରି କଳେ।